ଅଧା ରାସ୍ତାରେ ଆମ ବସ୍ ରହିଗଲା, ଏତେ ପିଲାକୁ ଧରି ଟାଣି ପାରିଲା। ଆଜିର ସବୁଠୁ ହାଏଷ୍ଟ ପିକ୍ ପଏଣ୍ଟ ଏଇଟା। ହେଇ ଗାଏ ଜୟ ଜଗନ୍ନାଥ, ଏଗେନ୍ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି କିଛି ସ୍ପେଶିଆଲ ଅଛି, ତ ସ୍ପେଶିଆଲଟା କ'ଣ ସେଇଟା ଦୀପକ କହିବ। ଦେଖନ୍ତୁ 8:47, ତ ଫାଇନାଲି ବହୁତ ସଂଘର୍ଷ ପରେ ମାନେ କ'ଣ କହିବି ଆପଣଙ୍କୁ, ମାନେ ଏବେ ଫାଇନାଲି ଷ୍ଟଡି ଟୁର୍ ଯାଉଛୁ, ଷ୍ଟଡି କମ୍ ପିକନିକ୍, ମାନେ ପଢ଼ିବୁ ବି ଆଉ ପିକନିକ୍ ବି ଅଛି ସେଠି। ତ ଆକ୍ଚୁଆଲି ଆଜି ବହୁତ ସାରା ବି ପ୍ରୋବ୍ଲେମ୍ ହେଇଯାଇଛି, ମାନେ କି ବସ୍ ଫସ୍କୁ ନେଇକି। ତ ବସ୍ କ'ଣ ଦୀପକ ଯେଉଁ ତପନ କ'ଣ ପ୍ରୋବ୍ଲେମ୍ ହେଲା କହ ଟିକେ। 9:00 ଯିବାର ଥିଲା ଆମର ପିକନିକ୍, ବଟ୍ ଜଷ୍ଟ 2-3 ଘଣ୍ଟା ପୂର୍ବରୁ ଆମର ବସ୍ ବାଲା ଫୋନ୍ କରିକି କହୁଛି କି କିଛି ମେକାନିକାଲ ଇସ୍ୟୁ ହେଇଯାଇଛି, ଯେଉଁଥିପାଇଁ କି ଆମର ବସ୍ ମାନେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି କି ଆମେ ଯାଇପାରିବା କି ନାହିଁ, ଡାଉଟ୍ ହେଇଗଲା କି ଆମେ ଯିବୁ କି ନାହିଁ, କ'ଣ କରିବୁ। ତ ଦେଖନ୍ତୁ କେମିତି କ'ଣ ଆମର ସବୁ ରେଡି କରି ବ୍ୟାଗ୍ ଫ୍ୟାଗ୍ ଇଏ କରି ରଖିସାରିଲୁଣି। ଇଏ କୁଆଡେ ଜେବ ଭାଇ କୁଆଡେ ଗଲେ? ଜେବ ଭାଇ ଏଠି ରହିଲେ ଆମ ବିଜୟଲକ୍ଷ୍ମୀ ମ୍ୟାଚ୍ ର ସବୁ ପିଲା। ତ ଗାଇଜ୍ ରେଡି, ଚାଲନ୍ତୁ ଡାଇରେକ୍ଟ ବସ୍ ରେ ଦେଖା ହବ ଟିମ୍ ରେଡ୍ ଜୋନ୍। ତ ଫାଇନାଲି ବସ୍ ଆସିକି ପହଞ୍ଚି ଯାଇଛି। ଏଇଟା ଏଇଟା ନେବେ ଏଇଟା ଭାଇ, ଛିଡ଼ା କର ଛିଡ଼ା କର। ଦୀପକ କୋଉଟା କହନା। ତ ଏଠି ପାଣି ବୋତଲ ହେରିକା ସବୁ ରଖା ହଉଛି। ତ ଏଠି ଆମର ବ୍ୟାନର ଲଗା ଚାଲିଛି ଡବ୍ ଜିଓଲୋଜି। ନିଦ ଲାଗିଲାନି ଦେଖିଲି କର, ଏପଟେ ଦେଖ ଲାଇଟ ଦେଖା ଜୟ କିଷାନ ଜୟ କିଷାନ ଭାରତ ମାତା କି ଭାରତ ମାତା କି ଭାରତ ମାତା। ରାତି ଶୋଇକି ଅଛି ଜାଗା ହବନି ଦେଖିଲି ହବନି।
छः घंटार सफर पर आसिक आम पहुँचु सप्तवाणी सप्तवाणी हॉट स्प्रिंग तो भाई कौन कहे बहुत डर भूक रात घंटा खाई अम्लान बाबू कौन कह गामछा मुझे पकड़े कुछ बोले गामछा पकड़ मैंने तो मैं ना मंदिर भीतर को जाऊ देखे कौ माँ अच्छा तप्त पानी तप्त श्री श्री माँ खंडुणी देवी पीठ सेम सेम ड्रेस ही पिंधु सर बुझौं पा तो आम एना मंदिर दर्शन भी सरला तो मंदिर मंदिर पछ गोटे पहाड़ा अच्छे तो आम घाटी उपरे उठिक भी आसलु तो देखिपार थे एमती किसी व्यू मंदिर बैकग्राउंड रे तो जी भी आसुचंती एठी से तप्त पानी जो गरम पानी रे गाधे की मजा नहीं जातु तो ये सब सांग मैंने वेट कर सांग मैंने आसते तो आम एठ बाहर आम एट नेक्स्ट कौटी बाहर नेक्स्ट कौट की जीवर नेक्स्ट कोडी जो खसड़ा सेटा कोन जलप्रपात रे तो ये गुड मॉर्निंग माय डियर फ्रेंड्स वो बचली मजा मस्ती कोन थी लागो सोइन टोटली मो मजा मस्ती किछ नै मुटा पे देला हमें बाकी लड्डू खेल लड्डू खेल छै लड्डू गडै तो हारिलु गडै तो सबुदिन लगे एमसम अंजन अंजन आज हाईस्कल टीचर सपना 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 झुंग झुंग मई राउत अच्छा यहाँ रहा हलो संपूर्ण पेंटिंग बाबू निगड़ निद्र शुंत तो फाइनाली आम पहुँच जाइ खसड़ा वाटरफॉल देखिपार थे व्यू एमती किसी वाओ बहुत बढ़िया लगुच मत रास्त आसला बेले खाली वीडियो करी करी ही आसली तो ये राकेश सर आई कार्ड सब पक आस मैम विष्णुप्रिया मैम ये रंजीत सर तापरे विभू सर तो आम से गाधी गुदा किया कि खाई नथिलु तो एटी ना प्लान करथिलु कि खसड़ा वाटर फॉल पहुँचा पर तो सैंडविच आना है सैंडविच सेव आ कौन अच्छी ब्रेकफास्ट सैंडविच सेव कदमी तो सबकि अरेंजमेंट राकेश सर ही करते राकेश सर को हेल्प द्वारा ही किसी हिमांशु हिमांश सर फोटो उठा व्यस्त टिकटॉक स्टार चलो कड़े जीव चल चल से प्राय पा आसी अधा पे आस पचरे भी बहुत बढ़िया लगुच व्यूटा तो आम सका सका भी आसिक पहुँचु पूरा
ଏଇଠି ଉପରେ କଣ ଅଛି ଏଇଟା ଗୋଟେ ଘର ଅଛି ଏଇଟା ମନ୍ଦିର ବି ଏଇଟା ତ ଏଇଠି ଏଇଠି ମ୍ୟାମ୍ ଏକ୍ସପୋଜର ଦେଖାଉଛନ୍ତି ତ ସାର୍ ଏଠି ବୁଝାଉଛନ୍ତି ଯେହେତୁ ଆମେ ଷ୍ଟଡିଟରରେ ଆସିଥିଲୁ ଆମର ଗୋଟେ 100 ମାର୍କର ମାର୍କ ବି ଦିଆଯାଏ ଷ୍ଟଡିଟର ଇଏକୁ ନେଇକି ତ ସାର୍ ଏଠି ବୁଝାଉଛନ୍ତି ତ ଦୀପକ ପୁରା ଗଭୀର ଭାବରେ ବୁଝିଯାଇଛନ୍ତି ଯାହା ଜଣାପଡ଼ୁଛି ତାଙ୍କ ମୁଁ ତ ଆମର ଏଇନା ଖସଡ଼ାରୁ ବୁଲା ସରିଲା ତାପରେ ଏଇନା ବାହାରିବା ଜିରାଙ୍ଗକୁ ଜିରାଙ୍ଗକୁ ଏଇଠି ପାଖରେ ମାତ୍ର କେତେ ସେଇ 2-3 କିଲୋମିଟର କି 4 କିଲୋମିଟର କେପରେ ହିଁ ଅଛି ତ ଏଇନା ଜିରାଙ୍ଗ ଯିବା ଦେନ୍ ଚିକିଟିଓ ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଏଇଟା କ'ଣ ଜିରାଙ୍ଗ ଜିରାଙ୍ଗ ନା ଯାଉଛୁ ତ ଏବେ ଆମେ ଆସିକି କୋଉଠି ପହଞ୍ଚୁ ଜିରାଙ୍ଗ ତ ଏଇଟାକୁ ଏଇଟାକୁ କ'ଣ କୁହାଯାଏ ଓଡ଼ିଶାର ତିବ୍ଦତ ତିନି ବାର ଥିବ ଚୁଇଁ ସେ ତାର ହାଲି ହାଇ ସାରିଲାଣି ପୁରା ହାଏ କାଁ ସେ ଆଉ କାଁ ସେ ନେପାଳ ସେ ସିକିମ କ'ଣ କ'ଣ ଆସେ କହନା ବେ ମୁଁ ଅଣ୍ଡା ହେଇଛି ବେ ନ ତମ ଆବେ ଏଇନା ଆଉ ଗୋଟେ କେପ ଭାଇ ଆପ କାଁ ସେ ହିନ୍ଦୀ ସମାଜ ମେ ଆତା ନା ଆତା ହେ ତୁମାର ନାମ କିଆ ଏଠି ଫଟୋ ଉଠା ଚାଲିଛି ମୁଁ ବି ଆସିବିନି ଗୋଟେ ଫଟୋ ଉଠାଇବାର ବ୍ୟସ୍ତ କହିଲେ ଆସିବାକୁ ନାହିଁ ଫଟୋ ଉଠାଇବାର ବ୍ୟସ୍ତ ନାହିଁ ଆଉ ଦେଖ କେତେ ପ୍ଲେସ୍ଟା ହେଇଛି ସେଇଠି ଗୋଟେ ବୌଦ୍ଧ ସ୍ତୂପ ଅଛି ସେଇଟା ବୋଧେ ଏଲାଉ ନାହିଁ କାହା ସହିତ ଆସିଯିବା ୟା ପାଇଁ ଏଲାଉନି ଆଚ୍ଛା ଆଚ୍ଛା ଠିକ୍ ଅଛି କାହା ସହିତ କାହା ସହିତ ତୋର ପୁରା ଭଲ ଫଟୋ ଆସେନି ତ ଚାଲ ଆମେ ଦେଖିବା ଭିତରେ କେମିତି କ'ଣ ଅଛି ଏଇ ସାଟରଡ଼େ ଉଠା ଉଠା ଏଇଠି ଉଠା ଏଇଠି ଉଠା ଏଇଟା ପଛ ପଟଟା ଆପଣ ଏଠି ହେଲା ନାହିଁ ବୋଧେ ହେଲା ଅଛି ତ ଏଠି ଏଇଟା କ'ଣ ଏଇଟା କ'ଣ ଦୀପକ ଫାଷ୍ଟ ଦୌଡ଼ି ଦୌଡ଼ି ଦେଖେଇ ଦେଉଛି ଚାରିପଟ ମୁଁ ଜାଣିପାରିଲିନି ହଁ ହଁ ମୁଁ ଜାଣିପାରିଲିନି ମୁଁ କହିଲି ମାନେ କିଏ ଅଲଗା କଣ ଶହୀଦ ଭଗତ ସିଂ ତା ପଛରେ ପଛରେ ଯୋଉ ଜାତୀୟ କବି ବୀର କିଶୋର ଆଗେଇ ଚାଲିଛନ୍ତି କ୍ୟାମେରାମ୍ୟାନ ଲାରାଇ ହ୍ୟାଲୋ ହ୍ୟାଲୋ ସ୍ପନ୍ଦିତା ନାଗିନ ହେଲେ ତୁ ବଢିଆ କରୁଛୁ ନା ଲକ୍ଷ୍ମୀ
ସେଇଠି ଯା ମୋବାଇଲ ଲାଗିଛି କାମ ନାହିଁ ଖେଳ ହବ ଖାଲି ଡ୍ରୋନ୍ ର ପାଇଲଟ ତ ଅଛି ଆମର ଚାଲ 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 ବସ୍ ଆଉ ଉଠିପାରିବନି ବସ୍ ଆଉ ଉଠିପାରିବନି ଚାଲ ଫିଲହାଲ ନଜାରା ଏମିତି କିଛି ତ ଏଇନା ଉପରକୁ ଗଲେ ଜଣାପଡ଼ିବ କେମିତି ମାନତି ହେଇଗଲା ତାକୁ ଏଇନା ୱିକ୍ ଲାଗୁ ନା ଚାଲିକି ଯାଇପାରିବନି ମୁଣ୍ଡ ବୁଲଉଛି ତ ଧରିକି ନେ ଚାଲ ଆଉ ଇଏ ଚାଲିପାରୁଛୁ ନା କିଛି ତ ଅଧା ରାସ୍ତାରେ ଆମ ବସ୍ ରହିଗଲା ଏତେ ପିଲାଙ୍କୁ ଧରି ଟାଣି ପାରିଲାନି Hi guys! Hi guys! You morning walk kar jao? Yeah. Oh, Tokyo jigo road. 8 kilometers. But this is in my path. My path is always smooth and straight. And this is VV curvy. And high altitude. I'm sorry. Kete bada chali aslu ni? Jada. Kintu agaku bahut chali aruchi. Aa tar kon ta nashta hoi gala ni? ସେଟା ଥିଲା କି ତୋ ପାଖରେ ଏମିତି କିଛି ଯିବୁ ଆରେ କେତେ ବାଟ ଅଛି ପହଞ୍ଚିବା ଉପରେ ହେଇଗଲୁଣି ଦୀପକ ତ କେବେ ଥକେନି ଦୀପକ ଏସବୁରେ କେବେ ଥକେନି ଏଗ୍ରେସନ୍ ଏଇଟା ବୋଧେ ଫିଷ୍ଟ ଫିଷ୍ଟ ହରିକା କରନ୍ତି ଏଠି ଖୁବସୁରତ ନଜାରା ଦେଖିବାକୁ ମିଳୁଛି ଏଇନା ଦେଖିବା ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ ଏଇଟା ଭିୟୁ ଗୋଟେ ଫଟୋଗ୍ରାଫି ଚାଲିଛି କାଲି ଫଟୋଗ୍ରାଫି ହଁ ଫଟୋଗ୍ରାଫି ହଁ ଉଠେଇଲିବା ତ ଏଠି ସବୁ ଫଟୋ ଉଠେଇବା ପାଇଁ ଦୌଡ଼ୁଛନ୍ତି ଯେହେତୁ ତ ଏଇଠି ଆମେ ଜୋତା ରଖିଦେଲୁ ତାପରେ ଯିବୁ ଏଇନା ସେଇଠିକି ଆଉ ସବୁ ୱେଟ୍ କରିଥିଲେ ହ୍ୱାଇଟ୍ ସାଇଡ୍ ମୋର ହ୍ୱାଇଟ୍ ସାଇଡ୍ ମୋର ଉଚ୍ଚିଦେଲା ସତକୁ ସତ ଦେଇଛି ତାକୁ କୁକୁର ଚାଟି ଦେଇଛି ଏଠି ଗୋଟେ କୁକୁଡ଼ା ପଡ଼ିଛି ମ୍ୟାଡ଼ାମ ଗୋଟେ କୁକୁଡ଼ା ପଡ଼ିଛି ଏଠି ଗୋଟେ କୁକୁଡ଼ା ପଡ଼ିଛି ଦେଖନ୍ତୁ ଓମ୍ ଗିଟ୍ ପିଟ୍ ସ୍ୱାହା ଏଠି ଦୋକାନ ଯାହଉ ଏଇ ନଜାରାଟା ଦେଖନ୍ତୁ ଆଜିର ସବୁଠୁ ହାଏଷ୍ଟ ପିକ୍ ପଏଣ୍ଟ ଏଇଟା ଏତେ ମଧ୍ୟ ଆସିପାରୁନାହାନ୍ତି ଆସିକି ୱେଟ୍ କରୁଛନ୍ତି
तो यहाँ है बालाकुमारी देवी मंदिर तले से भूल से एक्चुअली बालाकुमारी देवी मंदिर नजारा बहुत बढ़िया है पूरा जरी पुरेकि तो पाठ बढ़िया रे गुटे एग्जाम रे भी गुटे अरे बुल्ले कस पाठ कथा होत चाले बसि के ते बाय बाय नाही मो मु पढ़िबिनी नो टेंशन तो अबे टाइम ही छि 6:35 तो सेठ बाहरी आसला बस तले आस ढाई घाटे ओल्ल ओल्ल चल चल समस्त आसलु तापर तो एना तो चल चल जाऊ सिद्ध भैरवी मंदिर बुलबू आगे मैम चल चंदी सार पछे रही जा राकेश सर रंजी सर हर आम सहित कीर्तन चलती मंदिर दादा लगे तो सब आसी पहुंची चु गोपालपुर सी बीच रे देन एना बस आगे जाए पारे नहीं तो एठ मैंने चल चली जीव सी बीच को तो टाइम एना 8:16 हाँ तो फाइनाली आम पहुंची गलु चल चली गोपालपुर सी बीच रे एटा होला ता गेट एमती किसी तार बहुत खुश छु न्यूज़ रे देख ली तपन टाइम तपन कड़े जाइल कि खुचुशल मत भूक लगे मत तू मत राकिल खुचुची तपन कड़े गला आसल ना पंचम श्रेणी ना समुद्र पंचम श्रेणी देखते समुद्र समलान के लगे तीन बहुत सारा एंजॉयमेंट